ମୟୂରଭଞ୍ଜ ଜିଲ୍ଲା ପାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କୁସୁମପନ୍ଥ ପଞ୍ଚାୟତ ଅଧୀନରେ ଥିବା ବସନ୍ତପୁର ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସଭାପତି ଶ୍ରୀ ପ୍ରଦୀପ ମହାପାତ୍ର, ସମ୍ପାଦକ ଶ୍ରୀ ରଞ୍ଜିତ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ହରିନାମ ସଂକୀର୍ତ୍ତନ ମହାଯଜ୍ଞ ମହାସମାରୋହ ସହକାରେ 3 ଦିନ ଧରି ପାଳିତ ହୋଇଯାଇଛି। ଉକ୍ତ ନାମଯଜ୍ଞରେ ସର୍ବମୋଟ ପାଞ୍ଚଟି ଯଥା ଗଡ଼ିଗା, କମାରଡିହା, ଚଢ଼େଇ ପାହାଡ଼ି, ଖଇରାବଣୀ ସଂକୀର୍ତ୍ତନ ଦଳ ଭାଗ ନେଇଥିବା ବେଳେ ବରୁଣୀ ଦଳ ହିସାବରେ ବସନ୍ତପୁର ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଯଜ୍ଞ ସମୟରେ ହରିନାମ ଶ୍ରବଣ ପୂର୍ବକ ଏବଂ ପୂଜା ଅର୍ଚ୍ଚନା କରିବା ସକାଶେ ଅନେକ ଭକ୍ତ ରୁଣ୍ଡ ହୋଇଥିଲେ। ଏଥିରେ ପ୍ରାୟ 4 ଦିନ ଧରି ଅନ୍ନଛତ୍ର ଖୋଲାଯାଇଥିବା ବେଳେ ପାଖଆଖ ଅଞ୍ଚଳର ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଜନସାଧାରଣ ମନଭରି ଆନନ୍ଦ ଉଠାଇଥିଲେ। ସୂଚନା ଅନୁସାରେ, ଆଜିକୁ ପ୍ରାୟ 22 ବର୍ଷ ହେବ ବସନ୍ତପୁର ଗ୍ରାମରେ ହରିନାମ ସଂକୀର୍ତ୍ତନ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଆସୁଛି। ଏହି ନାମଯଜ୍ଞ ସମୟରେ ଗ୍ରାମ୍ୟ କମିଟିର ସମସ୍ତ ସଭ୍ୟମାନେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ସଭ୍ୟ ଶ୍ରୀ ସଞ୍ଜିତ ମଣ୍ଡଳ, ରଜତ ମଣ୍ଡଳ, ଅମରେନ୍ଦ୍ର ମଣ୍ଡଳ, ସହଦେବ ମଣ୍ଡଳ, ଶ୍ରୀ ଅଜୁ ମଣ୍ଡଳ, ରତିକାନ୍ତ ମଣ୍ଡଳ, ମତିଲାଲ ମଣ୍ଡଳ, ଅମିତ ମଣ୍ଡଳ, ସୁଶାନ୍ତ ମଣ୍ଡଳ ଏବଂ ଶ୍ରୀକାନ୍ତ ଗିରି ବିଶେଷ କାର୍ଯ୍ୟ ଦାୟିତ୍ୱରେ ନିୟୋଜିତ ହୋଇ କାର୍ଯ୍ୟ ସମ୍ପାଦନ କରିଥିଲେ। ମୟୂରଭଞ୍ଜରୁ ଶ୍ରୀ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।